ଆଜି ଆମର ବ୍ଲାକ୍ ଫାଇଟର କୁକୁଡ଼ାଟି ଆମର କିଛି ଚିଆଁ କରିଦେଇଛି, ଦେଖିପାରୁଥିବେ। ତ ମୁଁ ଯେମିତି ହିଁ ଶୁଣିଲି, ମୁଁ ଧାଇଁକି ଆସିକି ଦେଖିଲାକୁ ବହୁତ ସାରା ଆମର ଚିଆଁ ଫୁଟାଇଛି। ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ, କିଛି ଅଣ୍ଡା ଆମର ଫୁଟି ଯାଇଛି ଆଉ କିଛି ଅଣ୍ଡା ଆମର ୟାଚ୍ ହେଇନି ବର୍ତ୍ତମାନ ସୁଦ୍ଧା। ତ ଆମେ ବସେଇଦେଲୁ। ତାପରେ ମୁଁ କିଛି ଖିଆଲ ନଥିଲା ମୋର ଯେ ଏହା ଦେହରୁ ଉକୁଣି ହେଇଛନ୍ତି। ଦେଖିପାରୁଥିବେ, ମୋର ହାତରେ କିପରି ଚଢ଼ି ଯାଇଛନ୍ତି ରଙ୍ଗୁଛନ୍ତି ସବୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଏଇ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଦେଖେଇବୁ କି ଆମର ବ୍ଲାକ୍ ଫାଇଟର କୁଇନ୍ଟି ଆମର ଆପଣଙ୍କୁ ଦେଖେଇଥିଲୁ ଆମର ଭିଡ଼ିଓଟି କି ଆମର 1 10 12ଟି ଆମର କୁକୁଡ଼ା 2 ଚିଆଁର ତାର ଅଣ୍ଡା ବସେଇଥିଲା। ତ ଗରମ ହେଇଯାଇଛି ବର୍ତ୍ତମାନ ସୁଦ୍ଧା। ଆଜି ଆମର ମୁଁ ଶୁଣିବାକୁ ପାଇଲି କି ଆମର କୁକୁଡ଼ା ଚିଆଁ ହେଇଯାଇଛନ୍ତି। ତ 4 ଚାଲନ୍ତୁ ଦେଖିବା ଏକା ସହିତ ମିଶିକିରି। ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆପଣମାନେ ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଚଉକା ଭଲ ଲାଗିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ 8 ଯଦି ପ୍ରଥମ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କଲ୍ କରିବେ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଆଉ ବିନା ଟାଇମ୍ ୱେଷ୍ଟ କରିକି ଆମେ ସିଧା ଭିଡ଼ିଓକୁ ଆରମ୍ଭ କରିବା। ତ ବନ୍ଧୁଗଣ, ଦେଖିପାରୁଥିବେ, ଇଏ ଆମର ହେଉଛି ବ୍ଲାକ୍ର ଫାଇଟର କୁକୁଡ଼ାଟି, ଠିକ୍ ଅଛି, ଆମର ଡାଡ଼ିଟି। ତ ୟାର ଆଜି ଚିଆଁ ଆସିଯାଇଛନ୍ତି, ଆପଣମାନଙ୍କୁ ଲାଇଭ୍ ଦେଖାଉଛୁ ବର୍ତ୍ତମାନ। ଟିକେ ଆମେ ୟାକୁ ବର୍ତ୍ତମାନ ସାଇଡ଼୍ କରିଦେବା, ତାପରେ ୟାର ଚିଆଁ ଗୁଡ଼ିକୁ ଆମେ ଦେଖିବା ବର୍ତ୍ତମାନ ବାହାରେଇବା। ଦେଖିପାରୁଥିବେ ଆପଣମାନେ, ଏଠି କିପରି ଆମର ଉକୁଣି ହେଇଯାଇଛନ୍ତି ପ୍ରବଳ ଜୋରରେ, ଆମେ ଦେଖିନଥିଲୁ। ଆଉ ଇଏ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା କିଛି ଆମର କୁକୁଡ଼ା ଚିଆଁ ଗୁଡ଼ିକ ପାକଡ଼ି ନାହାନ୍ତି। ତ ତା ମାଆକୁ ଟିକେ ଛାଡ଼ି ଦେଇଥିବା, ତାକି ଆଉ ଟିକେ ଗରମ ହେଇରେ ଆଉ ଟିକେ ଅଧିକ ମାତ୍ରାରେ ଟାଇଟ୍ ହେଇଯାଆନ୍ତୁ ଚିଆଁ ଗୁଡ଼ିକ ଏବଂ କିଛି ଆମର ଅଣ୍ଡା ଯେଉଁଗୁଡ଼ା ଅଛି ବାକି ତକ, ସେଇଗୁଡ଼ା ବି ଫୁଟି ଯାଆନ୍ତୁ। ତାପରେ ଆମେ ଏମାନଙ୍କୁ ଓହ୍ଲେଇ ଦେବା ତଳକୁ। ଆଉ ଦେଖିପାରୁଥିବେ, ଉକୁଣି ସଂଖ୍ୟା ବହୁତ ପ୍ରବଳ ମାତ୍ରାରେ ହେଇଯାଇଛି କିପରି, ଦେଖିପାରୁଥିବେ ଦର୍ଶକ ବନ୍ଧୁ। ତ ଏହାର ଆମେ ଗୋଟିଏ ଆପଣଙ୍କୁ ଦେଶୀ ଉପାୟରେ ଆପଣଙ୍କୁ ଆମେ ଦେଖାଇ ଦେଉଛୁ। ଏହିପରି ଆପଣମାନଙ୍କ ପାଖରେ ଯଦି ଥିବ, ଦେଖିବେ, ଜଙ୍ଗଲୀ ତୁଳସୀ ଗଛ ଆମ ପାଖରେ ଥିଲା ବାଡ଼ିରେ, ତ ଆମେ ଏହାକୁ ଫଟାଫଟ ଯାଇକି ଆଣି ଆସିଲୁ। ଏଇ ଜଙ୍ଗଲୀ ତୁଳସୀକୁ ଆପଣମାନେ ଦେଇପାରିବେ, ନହେଲେ ଦେଖିପାରୁଥିବେ, ମେଡ଼ିସିନ ଗୋଟିଏ ଆମେ ଦେଇଛୁ ଆପଣଙ୍କୁ। ଆପଣମାନେ ଚାହିଁଲେ ଡିସ୍କ୍ରିପ୍ସନ୍ ବକ୍ସରେ ଆମର ୟାର ଲିଙ୍କଟି ପ୍ରୋଭାଇଡ଼ କରିଦେବୁ। ତ ସେଠୁ ଯାଇକି ଆପଣମାନେ ସିଧା ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ସିଧା ପରଚେସ୍ କରିପାରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଆମେ ୟାକୁ ପାଣି ସହିତ ଗୋଳେଇ ଦେଇକି ଭଲ ଭାବରେ, ଦେଖିପାରୁଥିବେ, ୟାର କଲର୍ଟି ହେଉଛି ଆମର ହ୍ୱାଇଟ୍ କଲର୍ର ଏବଂ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେଇକି ତାପରେ ଆମର କୁକୁଡ଼ା ଯେତେ ଅଛନ୍ତି, ତାକୁ ଆମେ ତାଙ୍କ ଦେହରେ ଟିକେ ଟିକେ ଛେଚନ କରିଦେବା ବା ଆମେ ତାଙ୍କୁ ଭଲସେ ଆମେ ପାଣିରେ ମିଶାଇ ଦେବା। କରିତେ ଆମେ ୟାକୁ ମିଶାଇ ଦେଇ ସାରିଲା ପରେ ତାଙ୍କ ଦେହରେ ବର୍ତ୍ତମାନ ସୁଦ୍ଧା ଆମର କିଛି ଆମର ଆଉ ଉକୁଣି ରହିବେ ନାହିଁ। ଠିକ୍ ଅଛି। ତ ଯଦି ଚାହୁଁଛନ୍ତି ଆପଣମାନେ, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସକୁ ନିହାତି ଭାବରେ ଚେକ୍ କରନ୍ତୁ। ତାପରେ ଦେଖିପାରୁଥିବେ, ଆମର କୁକୁଡ଼ା ଚିଆଁକୁ ଆମେ ବାହାରେ ଦେଇକି ଆମେ ଆମକୁ ଅରୁଆ ଚାଉଳ ଦେଇ ଦେଇଛୁ। ବର୍ତ୍ତମାନ ସୁଦ୍ଧା ଆମର ବ୍ଲାକ୍ ଫାଇଟର କୁକୁଡ଼ା ଚିଆଁ ଆମର 11ଟି ଅଛନ୍ତି ଟୋଟାଲି। ତ ଆପଣଙ୍କୁ ଦେଖାଇଦେବୁ ଆମେ ଜୁମ୍ କରିକି ଟିକେ। ତ ୟାର ଦେହରେ କି ଆମର ବ୍ଲାକ୍ ଫାଇଟର କୁକୁଡ଼ାରେ ଆମର ତାଙ୍କ ଦେହରେ ଦେଖିବା ଆପଣମାନେ, ଟିକେ ବି ଆମର ଉକୁଣି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆମେ ଯେଉଁ ଉପାୟ କହିଥିଲୁ, ତ ସେଇ ଉପାୟ ଦ୍ୱାରା ଆମର କୌଣସି ପ୍ରକାର ଉକୁଣି ମଧ୍ୟ ନାହାନ୍ତି, ଦେଖିପାରୁଥିବେ ଆପଣମାନେ। ଯଦି ଆପଣମାନଙ୍କୁ ଏଇ ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଦେନ୍ ଏବେ ହିଁ ଏଇ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କଲ୍ କରନ୍ତୁ ଏବଂ ଆହୁରି ଏହିପରି ଅନ୍ୟ ଏକ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଭିଡ଼ିଓଟି ଏଇଠି ହିଁ ସମାପ୍ତ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।